ପ୍ରିୟ ମାନବ ବନ୍ଧୁ, ଅଧମର ଆପଣଙ୍କୁ ହୃଦୟ ସହିତ କୋଟି ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ବନ୍ଧୁ, ଆମେ ହେଉଛେ ଭଗବାନଙ୍କର ସୁଯୋଗ୍ୟ ସନ୍ତାନ। ଆମ ସୁଯୋଗ୍ୟତାଟାକୁ ଆମେ ନିଜେ ହିଁ ତିଆରି କରିବା। ତେବେ ପ୍ରତ୍ୟେକ ଦିନ ଭଲ କାମ କରିବା, ଭଲ ଦିନଚର୍ଯ୍ୟାରେ ଆମର ଦିନ ଅତିକ୍ରମ କରୁଥିବ। ଆମ ଯେ ଆମେ ଜଣେ ଭଲ ମାନବ ହିସାବରେ ମାନବ ଜଗତରେ, ମାନବ ସଂସାରରେ ଆମେ ପରିଗଣିତ ହେଇପାରିବା। ସମସ୍ତେ ନିଜକୁ ସତ୍ୟତାର ରାସ୍ତାରେ ଗତି କରିବାକୁ ପଡ଼ିବ। କଥୋପକଥନ କାର୍ଯ୍ୟକ୍ଷମତା ଯେତେ ଅଛି ସବୁ ଭଲ ଭାବରେ କରିଚାଲିବେ। ଆଗାମୀ ଦିନରେ ଆପଣଙ୍କର କିଛି ଅସୁବିଧା ହେବନି। ଆପଣଙ୍କ ଶାରୀରିକ, ମାନସିକ ସମସ୍ତ ଆପଣଙ୍କର ଅବବୟକୁ ସୁସ୍ଥ ରଖିବା ପାଇଁ ଗୋଟେ ମାଧ୍ୟମ ମାତ୍ର, ଯେଉଁଟା ଆପଣଙ୍କର କାୟକଳ୍ପ ଯୋଗ, ତା ଦେହରେ ସଂଶ୍ଳିଷ୍ଟ ହୋଇ ଆପଣ ଭଲ କାମ କରିଯିବେ, ଭଲ ଭଲ କଥା କହିଯିବେ। ସଂସାରକୁ ଯେମିତି 10 ଜଣ କିମ୍ବା ତତୁ ଅଧିକ ଲୋକମାନଙ୍କୁ ଆପଣ ପ୍ରଭାବିତ କରିପାରିବେ, ଆପଣ ଗୋଟେ ଠିକ୍ ରାସ୍ତାରେ ସେମାନଙ୍କୁ ନେବାକୁ ଚେଷ୍ଟା କରିବେ। ଏଇ ପ୍ରଚେଷ୍ଟା ଆମମାନଙ୍କର ଯୁଗୋପଯୋଗୀ ପ୍ରଚେଷ୍ଟା, ଗୋଟେ ଯୁଗ ପରିବର୍ତ୍ତନର ପ୍ରଚେଷ୍ଟା। କଳି ଯୁଗରେ ମାନବମାନେ ବହୁତ ମିଛ କଥା କହୁଛନ୍ତି, ଠକୁଛନ୍ତି, ଚୋରି ଡକାୟତି ଇତ୍ୟାଦି ସବୁ ଚାଲିଛି। କିନ୍ତୁ ଗୋଟାଏ ଲୋକ ଯଦି ହୃଦୟ ସହିତ ପ୍ରତିଦିନ ଭଗବାନଙ୍କୁ ଧ୍ୟାନ କରି କହିବ, ପ୍ରଭୁ ଆଜି ଦିନଚର୍ଯ୍ୟାରେ ମୁଁ ମିଛ କଥା କହିବିନି, କୌଣସି ଖରାପ କାମ କରିବିନି, ସବୁ ଭଲ କାମ କରିବି, ଯେଉଁଟା ସଂସାର ପାଇଁ ଶ୍ରେୟ ହେବ, ସଂସାର ଯାହାକୁ ଆକ୍ସେପ୍ଟ କରିବ ସେଇଭଳି କାମ କରିବି, ମୋତେ ଏତିକି ଶକ୍ତି ଦିଅନ୍ତୁ ପ୍ରଭୁ। ଏଇ କଥା ପ୍ରାୟ ମୁଁ ଆପଣଙ୍କୁ ଦୋହରେଇକି କହୁଛି, କାହିଁକିନା ଆପଣଙ୍କ ମାନସିକତାରେ ଏଇ କାର୍ଯ୍ୟକ୍ଷମତାଟାକୁ ଭରପୁର କରିବା ପାଇଁ ମୁଁ ଆପଣଙ୍କ ପାଇଁ ପ୍ରତିଦିନ ଏ କଥାକୁ ଦୋହରୁଛି। ଅନୁରୋଧ ଆପଣଙ୍କୁ, ଆପଣ ହୁଏତ ଟିକେ ମାନିକି ଚଳନ୍ତୁ, କଳୁଷ କାଳିମାରୁ ନିବୃତ୍ତ ହୁଅନ୍ତୁ। କଳୁଷ କାଳିମା ଏମିତି ଗୋଟେ ପଥ ଆଜ୍ଞା କଳିଯୁଗର, ତା ଭିତରେ ଯିଏ ପ୍ରବେଶ ଥରେ କରେ ଆଉ ବାହାରିବାକୁ ତାକୁ କଷ୍ଟ ହେଇଯାଏ। ଯେତେବେଳେ ସେ ବାହାରିବ, ନିଜ ମନକୁ ପରିବର୍ତ୍ତନ କରିପାରିଲେ ସେ ବାହାରିବ। ତ ନିଜେ ଯଦି ନିଜକୁ ଠିକ୍ ରାସ୍ତାରେ ଆଣିଦେବ ନା, ତ ଅନ୍ୟ ଜଣେ ତାକୁ ଅନୁପ୍ରାଣିତ ହେବ। ତ ବନ୍ଧୁ, ଆପଣଙ୍କୁ କିଛି କିଛି ଏମିତି ସବୁଦିନ ଗୋଟାଏ କଥାକୁ ଦୋହରଉଛି, ଆପଣ କମେଣ୍ଟରେ ଲେଖନ୍ତୁ, ତାପର କଥା ଆପଣଙ୍କୁ କୁହାଯିବ ଭିଡ଼ିଓ ମାଧ୍ୟମରେ। ଆପଣ କୋଶ୍ଚିନ୍ କରନ୍ତୁ, ଆପଣ ଆନ୍ସର୍ ପାଇବେ ଭିଡ଼ିଓ ମାଧ୍ୟମରେ। ତ କଥା ହେଉଛି ଏ ସଂକଳ୍ପ ଗୋଟେ ଯୁଗୋପଯୋଗୀ ସଂକଳ୍ପ। ଏହି ସଂକଳ୍ପ ଗୋଟିଏ ପରିବର୍ତ୍ତନ ସ୍ୱରର ସଂକଳ୍ପ। ଏହି ସଂକଳ୍ପ ଗୋଟିଏ ସତ୍ୟଯୁଗର ସଂକଳ୍ପ। ଅବଶ୍ୟ ମୁଁ ମାନିଗଲେ, ଆପଣ ମାନିଗଲେ ଯୁଗ ସତ୍ୟ ହେଇଯିବନି। ଯେତେବେଳେ ସମସ୍ତେ ମାନବ ଶକ୍ତି ସଚେତନ ହେଇଯିବେ, ସତ୍ୟତାର ରାସ୍ତାରେ ଚାଲିବେ, ଭଲ ଭଲ କାମ କରିବେ, ତ ସତ୍ୟଯୁଗ ନିହାତି ନିଶ୍ଚୟ ଆରମ୍ଭ। ଆମେ ଆମ ପରପିଢ଼ିକୁ ସେଗୁଡ଼ା ଦାନ ସ୍ୱରୂପ ଦେଇଯିବା। ତ କଥା ହେଉଛି ବନ୍ଧୁ, ଆମେ ତ କଥାରେ ଏତେ ବାଟ ଯାଉଛେ। ଆଗାମୀ ଦିନରେ ଭଗବାନଙ୍କ କୃପାରୁ ଏମିତି ସ୍ଥାନ ବଛା ଯାଇଛି, ଯେଉଁ ସ୍ଥାନରେ ଆପଣଙ୍କୁ ସମଗ୍ର ରୋଗର ବିନା ଅର୍ଥରେ ଚିକିତ୍ସା ହେବ। ତ ଆଗକୁ ସେଭଳି ଯୋଜନା ରହିଛି। ଭଗବାନଙ୍କ କୃପାରୁ ସେ ସ୍ଥାନଟା ପରିପୂର୍ଣ୍ଣ ହେଉ ଆପଣମାନଙ୍କ ପାଇଁ। ଆପଣମାନଙ୍କ ସେବାରେ ସବୁଦିନ ପାଇଁ ମୁଁ ନିଜକୁ ସାମିଲ କରିଦେଉଛି। ଭବିଷ୍ୟତରେ ଆପଣ ଆପଣମାନଙ୍କର ପରିବାର ସହ ଆପଣମାନଙ୍କ ପରପିଢ଼ିକୁ ଗୋଟେ ଭଲ ଦାନ ଦେଇଯିବେ, ଯେଉଁଟା ସୁସ୍ଥ ମାନବର ଆବଶ୍ୟକତା, ଯେଉଁଟା ସୁସ୍ଥ ଶରୀରର ଆବଶ୍ୟକତା, ଯେଉଁଟା ସୁସ୍ଥ ପରିବେଶ ପାଇଁ ଆବଶ୍ୟକତା, ଯେଉଁଟା ଆଗାମୀ ପିଢ଼ିମାନଙ୍କର ଭବିଷ୍ୟତ ପାଇଁ ଆବଶ୍ୟକତା। ତ ରହୁଛି ବନ୍ଧୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ମୋ ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ସଂସାରକୁ କିଛି ଦେଇଯିବା, ଯେଉଁଟା ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ ଦୁଃଖ ଭାଗ ଭବେ। ଆଉ କିଛି ଦେଇଯିବା, ସବୁ କିଛି ଆମ ପରପିଢ଼ି ତାଙ୍କର ସ୍ୱୟଂ ଶକ୍ତି ଥିବ, ଯେଉଁ ଶକ୍ତି ଆଉ ପରପିଢ଼ିକୁ ପୁଣି ପ୍ରଭାବିତ କରିବ। ରହୁଛି ଆଜ୍ଞା।